नमस्कार मध्याह्न खबर को स्वागत कर चिन्मय प्रथम देखा हेडलाइंस नयगढ़ परी हत्या मामला हाइकोर्ट रे अप टू डेट स्टेटस रिपोर्ट दाखल कला एसआईटी बंद लफाफा रे रिपोर्ट दाखल आसंता 24 तारीख रे परवर्ती सुनानी जोर धरिला अरुण साहू को बहिष्कार दाबी राज्य सरकार को टार्गेट कले समीर महांती कहले षडयंत्र करी परी हत्याकारी को घंट घोड़ाउछंती सरकार कांग्रेस रो भी समान दाबी केन्द्रीय योजना को हाइजा करुछि बीजेडी केन्द्र 60% देउछि राज्य देपारुनी 40% राज्य सरकार को पई अटकुछि योजना बीजेडी उपरे बरसिले लेखाश्री सामंत सिंहा भारत पाक 1971 युद्धर 50 वर्ष पूर्ति नेशनल वार मेमोरियल रे शहीद को श्रद्धांजलि विजय दिवस अवसर रे विजय ज्योति यात्रा शुभारंभ कले प्रधानमंत्री मोदी पुअर हत्याकारी को गिरफ करूना पुलिस एसपी द्वारस्थ पर भी मिललानी न्याय जीवन हार निष्पत्ति वृद्ध दंपति प्रथमे मत और पर चांदबाली थाना दौड़ी दौड़ी नयात आय बहिर्भूत संपत्ति ठूल मामला कोटिपति शिक्षकों घरे विजिलांस चढ़ाऊ बरगड़ सह चारोटी स्थान में एककालीन चारोटी टीम पक्ष चढ़ाऊ आज परीर जन्मदिन 5 वर्ष पूरी 6 वर्ष में पाद दे था परी हेले काटि पारानी इच्छा कर बड़ केक् खीरी खेचुड़ी करने बदल में हत्याकारी को खोजा को बापमा कर संघर्ष शेषे नयगढ़ बधिपाटन पोखरी स्वातीर मृतदेह घटना पुणी खोलताड़ आरंभ कला डग स्क्वाड गांव में चापा उत्तेजना व्यापक पुलिस मुतयन एथर संपूर्ण खबर नयगढ़ परी हत्या मामला एसआईटी रो अप टू डेट स्टेटस रिपोर्ट दाखल हाइकोर्ट रे स्टेटस रिपोर्ट दाखल कला एसआईटी बंद लफाफा रे दाखल होई एसआईटी आसंता 24 तारीख रे मामला रो परवर्ती सुनानी परी हत्या मामलें मंत्री अरुण साहू का बहिष्कार दाबी जोर धरी सांबादिक सम्मेलन कर राज्य सरकार को टार्गेट करी बीजेपी बीजेपी राज्य सभापति समीर महांती दोषी को राज्य सरकार घंट घोड़ा अभियोग कर राज्य में शिशु निखोज घटना को नहीं से सरकार को समालोचना कर एक षड्यंत्र गोटे अंग भाव समस्त चकित करछि गोटे ओएसआरटीसी रो सीएमडी जे कि बस चलाचल दायित्व अच्छा राज्य रो से कौन तदंत करिवे तदंत भार नहीं तदंत करिवे एवं जो प्रकार भाव एरोगेंटली से कथा कहउछन्ती धमक दउछन्ती अन्य मानको मोबाइल फोन द्वारा एवं ट्विटर हैंडल रिक्वेस्ट के जड़े करते साहय सहयोग करने तो कमी धमक दौर ये लोकों ठार आम कौन आशा करवासवास सरकार ये अफिसर को निजुक्ति गोटे पर गोटे स्पर्शकाकर घटनार तदंत समस्त को व्यतीत करणुकारी तदंत पर आम विश्वास ना आज आम समस्ते अपेक्षा करवा जन्मदिन में हाइकोर्ट रोटे ठीक राय आसब एवं समस्ते आम मानव हाइकोर्ट राय को मानिकी से अनुसार तदंत हो बोली समस्त अपेक्षा बसीचु देखा रहा मानव हाइकोर्ट कौन राय दूस आज परीर जन्मदिन आज परी को 5 वर्ष पूरी 6 वर्ष चले था घरे पिठा पणा खीरी खेचुड़ी केते कौन ही था हेले आज परी हत्याकारी को धरवाई संघर्ष करुछंती बापा मा 2014 मसीहा आज दिन में नयगढ़ जिला जदपुर गाँव में जन्म नहीं परी गत जन्मदिन में बेस खुशी मन में जन्मदिन पाली सांग मेल केक् काटी से आउ गेल्हारे बापा को कही बापा आर थर को आहरी बड़ केक् आण बड़ केक् काटि पारानी परी को झुरी झुरी बाहुनी कांदुंट बापा माँ जिते कांदे भी लुह सुखुनी कि मन बुझुनि बुझब बा केमी आज परा अलिओली झी परीर जन्मदिन नुआ ड्रेस नुआ चपल केते कौन आणवाक अली कर हतभाग्य बापा ना झीर अली को रखिपारा ना ना नर पिशाच कबल बचे पारा ता परी को जल्लाद मान तार कौल देह को खिन्विन कर नष्ट करदे आसबू देख कौ बापा मार हृदय बा संभा ठाकुर को डाकुची ठाकुर मो झी जो रखी भल रखी था
ଏମିତି ଆଉ ସେ ଆଉଥରେ ଯୋଉଠି ଜନ୍ମ ହଉଛି କ'ଣ ପୁଣି ଆଉଥରେ ଆସୁ, ମୁଁ ସେଇଆ ଠାକୁରଙ୍କୁ ସବୁବେଳେ ଡାକୁଛି କି ମୋ ଝିଅକୁ ଆଉ ଏମିତି କଷ୍ଟ ଦେବେନି, ସେ ଯେତେବେଳେ ଆଉଥରେ ଜନ୍ମ ଦେବ ତାକୁ ଆଉ ଏମିତି କଷ୍ଟ ଦେବେନି କି କୌଣସି ପିଲାକୁ ଏମିତି କଷ୍ଟ ଦିଅନ୍ତୁନି, ମୋ ଝିଅକୁ ଯୋଉଠି ରଖିଛନ୍ତି ତାକୁ ଭଲ ରଖିଥାନ୍ତୁ ଆଉ ଶାନ୍ତିରେ ବି ରଖିଥାନ୍ତୁ, ଯିଏ ତାକୁ ଚୋରି କରି ନେଇକି ହତ୍ୟା କରିଛି ସେ ଦୁଷ୍ଟମାନଙ୍କୁ ମୁଖା ସେ ସାରା ଦୁନିଆ ସାମ୍ନାରେ ଖୋଲି ଦିଅନ୍ତୁ, ଯେମିତିକି ସେ ଆଉ କୌଣସି ପିଲାକୁ ନବା ତ ଦୂର କଥା, ତାକୁ ଆଖି ଦେଖି ଟିକି ଯେମିତି ନ ଚାହୁଁ, ମୋ ଝିଅକୁ ସମସ୍ତେ ଭଲ ରଖିଥାନ୍ତୁ, ମୁଁ ଏତିକି କହୁଛି, ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆରଥରକ ପୁଣି ଗୋଟେ ନୂଆ ଜୀବନ ନେଇକି ସମ୍ପୂର୍ଣ୍ଣ ରୂପେ ଗୋଟେ ଭଲ ଜୀବନରେ ସେ ଜନ୍ମ ନେବ। ଏ ବର୍ଷକୁ ବି କହିଥିଲା କି ମା ମୋ ପାଇଁ ବଡ଼ କେକ୍ଟେ ଆଣିଦେବୁ, ଏଇଟା ଛୋଟ କେକ୍ ହେଲା, ଗୋଟେ ବଡ଼ କେକ୍ଟେ କାଟିବି, ମୁଁ ଗାଁ ସହର ସବୁ ପିଲାମାନଙ୍କୁ ଡାକିବି, ଡାକିକି ସମସ୍ତଙ୍କୁ କେକ୍ ମୁଁ ନିଜେ ଖୁଆଇ ଦେବି କହିଥିଲା। ଆଜ୍ଞା, ଗଲା ବର୍ଷ ତ ତା ପାଇଁ କେକ୍ ଆଣିଥିଲି, ନୂଆ ଡ୍ରେସ୍ ଆଣିଥିଲି, ସେ ଯାହା କହିବ ତା ପାଇଁ ଧରିକି ଆସିଥିଲି, ଆଉ ଏ ବର୍ଷ ତ ସେ ନାହିଁ, ଆଉ କେମିତି କାହା ପାଇଁ ଡ୍ରେସ୍ ଆଣିବି, ଗାଡ଼ି ବି ଭାଙ୍ଗି ଦେଇଛନ୍ତି, ସେ ଗାଡ଼ି ପଡ଼ିଛି, ଆମେ ବି ଆସିକି ଶ୍ୱଶୁର ଘରେ ଆଶ୍ରୟ ନେଇକି ରହିଛୁ, କିନ୍ତୁ ଆମେ ସଂଗ୍ରାମ ଚଲେଇଛୁ ଏବଂ ଲଢ଼ୁଛୁ ଯେ ଆମ ପରିକି ଯିଏ ମାରିକି ଟିକ ଟିକ କରିକି ତାକୁ କାଟିକି ଆଣିକି ପକେଇଛି, ସେ ପାପିଷ୍ଟକୁ କେମିତି ଈଶ୍ୱର ଧରନ୍ତୁ ଏବଂ ଆମ ପରି ତା'ର ନ୍ୟାୟ ପାଉ, ଆଉ ସେ ଆସାମୀମାନେ କଠୋରରୁ କଠୋର ଦଣ୍ଡ ପାଆନ୍ତୁ, ଏଇଟା ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଆଜି ମନେ ପଡ଼ୁଛି, ବହୁତ ଦୁଃଖ ଲାଗୁଛି, ମୋ ଝିଅ ଥିଲା 5 ବର୍ଷ ପର୍ଯ୍ୟନ୍ତ ଆମେ ତା'ର ଜନ୍ମ ବାର୍ଷିକୀ ପାଳନ କରିଥିଲୁ, ପ୍ରଥମ ବର୍ଷ ଗାଁ ହୋଲ୍ ସାରା ସମସ୍ତଙ୍କୁ କ୍ଷୀରି ଭୋଗ କରିକି ଠାକୁରଙ୍କ ପାଖରେ ଦେଇଥିଲୁ। ନୟାଗଡ଼ ବଦିପାଟନା ସ୍ୱାତୀ ମୃତ୍ୟୁ ଘଟଣା ପୁଣି ଖୋଳତାଡ଼ ଆରମ୍ଭ କଲା ଡଗ୍ ସ୍କ୍ୱାଡ୍। ସ୍ୱାତୀ ନିଜେ ବୁଡ଼ି ଯାଇଛି ନା ତାକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦିଆଯାଇଛି, ସେନେଇ ପୋଲିସ କିଛି ସ୍ପଷ୍ଟ କରିନଥିବା ବେଳେ ଝିଅକୁ ପ୍ରଥମେ ଅପହରଣ ଏବଂ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ଆଧାରରେ ପୋଲିସ ସ୍ୱାତୀର ମୃତଦେହକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ସହ ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍ ଓ ଫରେନ୍ସିକ୍ ଟିମ୍ ଦ୍ୱାରା ଛାନ୍ଭିନ୍ ଚାଲିଛି। ତେବେ ସ୍ୱାତୀ ମୃତ୍ୟୁ ଘଟଣାକୁ ନେଇ ବଦିପାଟନା ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ତେବେ ସମ୍ପର୍କିତ ଅଧିକ ଖବର ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଆପଣ ବର୍ତ୍ତମାନ ନୟାଗଡ଼ରେ ପହଞ୍ଚିଛନ୍ତି ଏବଂ ନୟାଗଡ଼ରେ ଯେଭଳି ସ୍ଥିତି, ଯେ ପୂର୍ବରୁ ପରୀକୁ ମଧ୍ୟ ଏଭଳି ଭାବରେ କିଛି ଦିନ ନିଖୋଜ ହୋଇଯାଇଥିଲା, ତାପରେ ପରୀର ମୃତଦେହ ମିଳିଲା, ସମାନ ଘଟଣା ସ୍ୱାତୀ ସହ ଘଟିଲା, 5 ଦିନ ବା ବିତିଗଲା ପରେ ପୋଲିସ ଷ୍ଟେସନରେ ଏଫଆଇଆର ଦିଆଗଲା, କିନ୍ତୁ ତାପରେ ଗୋଟେ ପୋଖରୀରୁ ତାର ମୃତଦେହ ମିଳୁଛି, କ'ଣ ରହିଛି ବର୍ତ୍ତମାନ ପରିବାର ଲୋକଙ୍କ ସେଠାରେ କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି, ବାସ୍ତବିକରେ ପୋଲିସ କ'ଣ କହୁଛି? ନିଶ୍ଚିତ ଭାବରେ ଚିନ୍ମୟ, ଆପଣ ଯେଉଁ କଥା କହିଲେ, ଶୁକ୍ରବାର ଦିନ ସ୍ୱାତୀ ନିଖୋଜ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ଅତି ସନ୍ଦେହଜନକ ଅବସ୍ଥାରେ ଘର ପାଖରୁ ପାଖାପାଖି 200 ମିଟର ଦୂର ଏକ ପୋଖରୀ ଅଛି ଯାହାକି ବ୍ୟବହାର ହେଉନି ଦୀର୍ଘ ଦିନ ଧରିକି, ଦଳ ମାଡ଼ି ଯାଇଛି ସମ୍ପୂର୍ଣ୍ଣ ପୋଖରୀରେ, ସେହି ପୋଖରୀରୁ ମିଳିଥିଲା ଏବଂ ବର୍ତ୍ତମାନ ସେହି ପୋଖରୀ ପାଖରେ ମୁଁ ଉପସ୍ଥିତ ଅଛି ମଧୁପାଟଣା ଗାଁର, ଏବଂ ଦେଖିପାରୁଥିବେ ଯେଉଁ ଦଳ ଯେଉଁ ଜାଗାରେ ନାହିଁ, ଯେଉଁ ଜାଗାଟି ଖାଲି ରହିଛି, ପାଣି ଦେଖାଯାଉଛି, କଳା ରଙ୍ଗର ପାଣି ଦେଖାଯାଉଛି, ଗୋଟେ ବାଡ଼ି ପଡ଼ିଛି, ସେଇଠି ହିଁ ପରୀର ମୃତଦେହ କାଲି କ୍ଷମା କରିବେ, ସ୍ୱାତୀର ମୃତଦେହ କାଲି ସେଇଠୁ ହିଁ ପୋଲିସ ଉଦ୍ଧାର କରିଥିଲା ଏବଂ କାଲି ଏଠାରେ ମଧ୍ୟ ଶହ ଶହ ସଂଖ୍ୟାରେ ଲୋକ ମଧ୍ୟ ଭିଡ଼ ଜମାଇଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଆଚମ୍ବିତ ହୋଇଥିଲେ ଏବଂ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଯେ ତାଙ୍କ ଝିଅ କିଏ ଝିଅକୁ କିଏ ନେଇଥିଲା, କାହିଁକି ଦେଇଥିଲା, ସେ ନେଇ ତାଙ୍କ ଭିତରେ ମନ ଭିତରେ ସନ୍ଦେହ ଥିଲା, କିନ୍ତୁ ଏ ଭିତରେ ହଠାତ୍ କାଲି ତାଙ୍କ ଝିଅର ମୃତଦେହ ମିଳିବା ନିହାତି ଭାବରେ ତାଙ୍କ ପାଇଁ ମଧ୍ୟ ଦୁଃଖର ବିଷୟ ଥିଲା, କିନ୍ତୁ କିଭଳି ପରିସ୍ଥିତି ଏମିତି ସୃଷ୍ଟି ହେଲା, ଶୁକ୍ରବାରରୁ ଯେତେବେଳେ ସେ ଖେଳୁଥିଲା ହଠାତ୍ ନିଖୋଜ ହୋଇଗଲା ଏବଂ ତାଙ୍କ ପରିବାର ଲୋକ ଯାହା ଅଭିଯୋଗ ରହିଥିଲା ବା ଯାହା ତାଙ୍କର ସନ୍ଦେହ ଥିଲା ଯେ କେହି ଜଣେ ଅପହରଣ କରିନେଇଛି, ଏବଂ 4-5 ଦିନ ପରେ ଗତକାଲି ଯେତେବେଳେ ମୃତଦେହଟି ଉଦ୍ଧାର ହେଲା ଆହୁରି ସନ୍ଦେହ ବଢ଼ିଗଲା, କାରଣ 3 ବର୍ଷର ଛୁଆଟି ଘର ପାଖରୁ ଏତେ ବାଟକୁ କେମିତି ଆସିପାରିବ, ଘର ଯଦି ବି ଖେଳୁଥିଲା ସେ ଆସିପାରିବାଟା ଗୋଟେ ପ୍ରକାର ତାଙ୍କ ପାଇଁ ବି ତା ଉପରେ ମଧ୍ୟ ସନ୍ଦେହ ହେଉଛି, ଏବଂ 4-5 ଧରି ଯଦି ପୋଖରୀରେ ତା'ର ବୁଡ଼ିକି ମୃତ୍ୟୁ ହୋଇଥାଇପାରେ ତେବେ 5 ଦିନ ଧରିକି କାହିଁ କେମିତି ଜାଣିପାରୁନଥିଲେ, ଯେମିତି ମୁଁ କାଲି ମଧ୍ୟ ଦୃଶ୍ୟ ଦେଖାଉଥିଲି, ଆଜି ମଧ୍ୟ ମୁଁ କ୍ୟାମେରା ପର୍ସନ ଆଦିତ୍ୟଙ୍କୁ କହିବି ଯେ ଦେଖେଇବେ ଯେ ପୋଖରୀକୁ ଲାଗିକି ହିଁ ଘର ଅଛି ଏବଂ ସେଠାରେ ମଧ୍ୟ ସବୁବେଳେ ଦିନ ରାତି 24 ଘଣ୍ଟା ଲୋକ ରହୁଛନ୍ତି, ଏବଂ ସ୍ୱାତୀ ମଧ୍ୟ ଦିନବେଳେ ହିଁ ନିଖୋଜ ହୋଇଥିଲା, ତେଣୁ ଏଠିକି ଯଦି ଆସିଥିବ ତାହେଲେ ନିହାତି ଭାବରେ ଲୋକ ଦେଖିଥାଇପାରନ୍ତି, କାରଣ ଏଠାରେ ସବୁବେଳେ ଲୋକ ରହୁଛନ୍ତି, ପାଖରେ ଖଳା ମଧ୍ୟ ରହିଛି, ସେଠି ମଧ୍ୟ ଧାନ ଯେଉଁ ଅମଳ ପରେ ଯେଉଁ କାମ ସବୁ ହୋଇଥାଏ ସେସବୁ ଚାଲିଛି, ଧାନ କଟା ହୋଇକି ବିଲରୁ ଆଣିକି ଖଳାରେ ରଖାଯାଉଛି, ତେଣୁ ଏଠି ଲୋକ ଚଳପ୍ରଚଳ କରୁଛନ୍ତି, ତେଣୁ ଏଠି ନିହାତି ଭାବରେ ସନ୍ଦେହ ହେଉଛି ଯେ 4-5 ଦିନ
ପେସେଣ୍ଟ ଧରିକି ସ୍ୱାତି ଥିଲା କେଉଁଠି, ଯଦି ବି ଥିଲା ହଠାତ୍ ଏଠିକି ତା ମୃତଦେହ କେମିତି ଆସିଲା ବା ତାକୁ କିଏ ମାରିକି ଫୋପାଡ଼ିଲା, ଏନେଇ ବିଭିନ୍ନ ସନ୍ଦେହ ରହିଛି। ଆମେ ତାଙ୍କ ବାପା ଆମ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଏଇଠି ଗୋଟେ ଦୁଃଖର କଥା ଯେ ଆପଣ ଭାବୁଥିଲେ ଆପଣଙ୍କ ଝିଅକୁ କିଏ ନେଇଯାଇଛି, ପୋଲିସ ତାକୁ ଖୋଜି ଆଣିବ, ପୋଲିସ ବି ଖୋଜାଖୋଜି କରୁଥିଲା, କିନ୍ତୁ ଗତକାଲି ହଠାତ୍ ତାର ମୃତଦେହ ମିଳିବା, ନିହାତି ଭାବରେ ଆପଣ ତ ଭାଙ୍ଗି ପଡ଼ିଥିବେ, ତା ମା ବି ଭାଙ୍ଗି ପଡ଼ିଥିବେ, ସମସ୍ତେ ନିଶ୍ଚିତ ଭାବରେ ଆପଣ ଆଶ୍ଚର୍ଯ୍ୟ ବି ହେଉଥିବେ ଯେ କିଏ କାହିଁକି କାହା ସାଙ୍ଗେ ଆପଣଙ୍କର ଏମିତି ଶତ୍ରୁତା ଥିଲା ଯେ ସିଏ ଆପଣଙ୍କ ଝିଅକୁ ମାରିଦେବ, ବା ଛୋଟ ଛୁଆଟେ ପ୍ରତି କାହାର ଶତ୍ରୁତା ବା କିଏ ତା ଉପରେ ରାଗ ରଖିଥାଇପାରିବ। କାରି ଉପରେ ତ ଆମର ସନ୍ଦେହ ରହୁନଥିଲା, କିନ୍ତୁ କାଲି ଶବ ଝିଅର ଶବ ପାଇବା ପରେ ମୋର ସନ୍ଦେହ ମତନ ଆହୁରି ଜୋରରେ ବଢ଼ିଗଲା। କିନ୍ତୁ ଏଇ ଶବ କିନ୍ତୁ ବାହାରକୁ ମୋ ଝିଅ ଯାଇନି, ଗାଁରେ ହିଁ ଥିଲା ମୋ ଝିଅ, ଗାଁରେ ତାକୁ ଚାରି ଶୁକ୍ରବାର ଦିନଠୁ ଚାରି ପାଞ୍ଚ ଦିନ ଧରିକି ସେ ଘରେ ରଖିଥିଲା। କାଲି ପହରଦିନ ରାତିରେ ତାକୁ ହତ୍ୟା କରିକି ସେ ପକେଇ ଦେଇଛି। କି କି ଉଦ୍ଦେଶ୍ୟ ଥିବ ଯେ ଏତେ ଛୋଟ ଛୁଆକୁ କିଏ ନେଇକି କାହିଁ ରଖିବ ବୋଲି, କ'ଣ ଆପଣ କିଛି ସନ୍ଦେହ ହେଉଛି ସେମିତି? ହଁ, ସନ୍ଦେହ ହେଉଛି ଯେ ତାକୁ କିଏ ଜଣେ ତାନ୍ତ୍ରିକ ସେ ତାକୁ ହତ୍ୟା ବଳି ଦେଇକି ସେ ପକେଇ ଦେଇକି ଯାଇଛି। ପିଲାର କୌଣସି ପିଠି ହଉ, ପେଟ ହଉ, ହାତ ଗୋଡ଼ ବେକ କିଛି କ୍ଷତ ହୋଇନାହିଁ, କିନ୍ତୁ କ୍ଷତ ପାଟିରେ ରକ୍ତ ଜମାଟ ହେଇଥିଲା। ହଁ, ପାଟିରେ ରକ୍ତ ବାହାରିଥିଲା, କିନ୍ତୁ ରକ୍ତ ବି ଯଦି ସେ ଚାରି ପାଞ୍ଚ ଦିନ ଯଦି ବୁଡ଼ିକି ବୁଡ଼ି ଯାଇଥିଲା ପିଲା ବାସୁନଥିଲା କ'ଣ ପାଇଁ, କିନ୍ତୁ କାଲି ହଠାତ୍ ବାରଟା ଟାଇମ୍ରେ ଦେଖିଲା ଅଛି ପିଲା ଭାସୁଛି, ପିଲା ଭାସୁଛି, କିନ୍ତୁ ଭାସୁଥିବା ବେଳେ ତାକୁ ଦେଖିଲା ଅବସ୍ଥାରେ ସେ ରକ୍ତ କାହିଁ ତା ପାଟିରୁ ବାହାରିଥିଲା, ରକ୍ତ ତ ବାହାରିନଥାନ୍ତା, ସେ ଗୋଡ଼ ଖସିକି ଯଦି ବାଇଚାନ୍ସ ତା'ର ଜୀବନ ଯାଇଛି, କିନ୍ତୁ ରକ୍ତ କେନ୍ଦ୍ର ପାଟିରୁ ବାହାରିଲା କେମିତି। କାଲି ବି ଏଠି ଗାଁ ଲୋକ ଯେଉଁମାନେ ଏଠି ଥିଲେ, ତାପରେ ଆପଣଙ୍କ ଘର ପାଖରେ ବି ଥିଲେ, ତାଙ୍କର କହିବା କଥା ଯେ ଯେତେବେଳେ ଗାଁ ବସିଥିଲା ଏ ଛୁଆ ହଜିବାକୁ ନେଇକି ଗାଁ ବସିଥିଲା, ଆଉ ଛୁଆଙ୍କ ପ୍ରତି ବିପଦ ଥାଇପାରେ, ସେତେବେଳେ ସେ କହିବା କଥା ଯେ କିଛି ଚୋର ବା କିଛି ମୁହଁରେ ମୁଖା ପିନ୍ଧିଥିବା ଲୋକ ଛଅ ସାତ ଜଣ ଆସିଥିଲେ, ତାଙ୍କୁ ଯେତେବେଳେ ଆପଣମାନେ ଖୋଜାଖୋଜି କରିବା ପାଇଁ ଚେଷ୍ଟା କରିଥିଲେ କେହି ମିଳିନଥିଲେ, ସେମାନେ କିଛି କରିଥାଇପାରନ୍ତି କି ଭାବୁଛନ୍ତି ଆପଣ? ନାହିଁ, ସେମାନେ କିଛି କରିନାହାନ୍ତି, କିନ୍ତୁ ଆମ ଗାଁରୁ ହିଁ ଭେଦୁଆ ଅଛି ଜଣେ, ସେ ହିଁ ତାକୁ କାମ କରିଥାଉ। କିଏ ଅଛି ନା କହି କହି? ତେବେ ଆଉ ଗୋଟେ କଥା ମଧ୍ୟ ଆଜ୍ଞା, ଏଠି ଏଇ ଯେଉଁ ପୋଲିସ ଯେତେବେଳେ ଖୋଜାଖୋଜି କଲେ, ଏଇ ପୋଖରୀ ଖୋଜାଖୋଜି କରିଥିଲେ କି ଆସିକି? ଏଇ ପୋଖରୀ ଖୋଜାଖୋଜି କରିନାହାନ୍ତି, ଅଲଗା ପୋଖରୀ ଖୋଜାଖୋଜି କରିଥିଲେ, ଏ ପୋଖରୀ କେବେ ଆସି ଖୋଜି ନାହାନ୍ତି। ଯେଉଁ ଯେତେବେଳେ ଆମର ବାକି ଯେତେ ସବୁ ପୋଖରୀ ରହିଛି ସେଠି ପୋଲିସ ଖୋଜାଖୋଜି କଲେ, ତାପରେ ଆପଣଙ୍କୁ କ'ଣ କହୁଥିଲେ ପୋଲିସ, କୁଆଡ଼େ ଛୁଆ ଯାଇଥାଇପାରେ, ବା ଆପଣ କ'ଣ ପୋଲିସ କି ଜଣେଇଥିବେ ନା ମାନେ ଏଠି ଖେଳୁଥିଲା କି କ'ଣ କରୁଥିଲା, ପୋଲିସ କି କ'ଣ ଜଣେଇଥିଲେ? ଆମକୁ ପୋଲିସ ଏଫଆଇଆର ଦେଇଥିଲୁ, ଆମେ ପୋଲିସକୁ ପ୍ରଥମେ କହୁଛୁ ଯେ ଆମ ଝିଅକୁ କିଏ କିଡ଼ନାପ୍ କରିଛି, କିନ୍ତୁ ସେ ନ ଶୁଣି ସେ ସନ୍ଧାନୀ କୁକୁର ଆଣିକି ବୁଲେଇଥିଲେ, ସନ୍ଧାନୀ କୁକୁର ପୋଖରୀ ପାହାଚକୁ ଯାଇଥିଲା, ସେଇ ସନ୍ଦେହ ଘେରରେ ପୋଲିସ କଲେ ଯେ ଝିଅ ପୋଖରୀକି ଯାଇଥିବ ହେରି, ସେଇ ଇଏ ସନ୍ଦେହ କରିକି ସନ୍ଧାନୀ କୁକୁର ଆଣିଥିଲେ, ସେଇ ସକାଶେ ସେ ଦମକଳ ବାହିନୀ ଆଣିକି ସେ ପୋଖରୀଟାକୁ ଡଙ୍ଗଳରେ ଘାଣ୍ଟିଥିଲେ, କିନ୍ତୁ ଦମକଳ ଘାଣ୍ଟିବା ସତ୍ତ୍ୱେ ତଥାପି କିଛି ଆମକୁ ଆମେ ପଚାରିଲୁ ସାର୍ କିଛି ପାଇଲେ, ସାର୍ କହିଥିଲେ ଯେ ଆମେ ଚେଷ୍ଟା ଚାଲିଛି, ତେଣିକି ତମ ଭଗବାନଙ୍କ ଉପରେ କଥା, ତମ ଭାଗ୍ୟ ପଚାରି ବୁଝିବା ଯେ ବାସ୍ତବିକ ଭାବରେ ବର୍ତ୍ତମାନ ଯେହେତୁ ଗାଁରେ ପୋଲିସ ମୁତୟନ ହୋଇଛନ୍ତି, ଗାଁରେ ଚାପା ଉତ୍ତେଜନା ଲାଗି ରହିଛି, ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି ବା ସିଏ ଯେଉଁ କଥା କହୁଛନ୍ତି, ତାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କଲାଣି ନା ନାହିଁ ପୋଲିସ? କାରଣ ଗାଁରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି, କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କଲାଣି?
ତେବେ ଆଜ୍ଞା ଆପଣଙ୍କର ଯାହା ଅଭିଯୋଗ ରହିଛି ଯେ କିଏ ଜଣେ ତାନ୍ତ୍ରିକ ବଳି ନେବା ପାଇଁ ଛୁଆକୁ ନେଇଥାଇପାରନ୍ତି, ମାରିକି ପକାଇ ଦେଇପାରନ୍ତି, ତ ତାଙ୍କ ବିରୋଧରେ ଆପଣ ଅଭିଯୋଗ କଲେଣି କି ପୋଲିସ କି, ବା ସେଇ ଆଧାରରେ ପୋଲିସ ତଦନ୍ତ କଲାଣି କି, କାହାକୁ ପଚରା ଉଚରା କଲେଣି କି? ପୋଲିସ କି ସେମିତି ଆମେ କିଛି କହିନୁ, କହିନାହାନ୍ତି ପୋଲିସ ତା ତଦନ୍ତ କ'ଣ କରିବ, ଆମେ କିଛି କହିନି ତା। ଆପଣ ତାହେଲେ ପୋଲିସ କାହା ନାଁରେ ଅଭିଯୋଗ ଦେଇଛନ୍ତି? ସେମିତି କିଛି ଆମେ ଅଭିଯୋଗ ଦେଇଥିଲୁ ଫେରିବାଲା ଉପରେ। ଫେରିବାଲା ଯୋଉ କମଳ? ହଁ, କମଳ ବେପାରୀ। ସେ କେତେ ଜଣ ଆସିଥିଲେ? ସେ ଚାରି ଜଣ ଆସିଥିଲେ। ଚାରି ଜଣ ଆସିଥିଲେ, ଆଉ ଜଣେ କି ବମ୍ବେ ଲଡ଼ୁ ଧରିକି ଆସିଥିଲେ? ବମ୍ବେ ଲଡ଼ୁ ବିକ୍ରି କରି ଆସିଥିଲା ଭାଇ, ଆମର ତିନୋଟି ଯୋଡ଼ିଏ କିଣିଛି, ଏଇ ଜାଣା ଝିଅରୁ ବଡ଼ ଝିଅକୁ ଦେଇଛି ଗୋଟେ, ଆଉ ପୁଅକୁ ଦେଇଛି, ସାନ ଝିଅକୁ ଦେବାକୁ ଖୋଜିଲା ଆସିକି ସେତିକବେଳେ ସାନ ଝିଅ ମିଳୁନାହିଁ, ସେତିକବେଳେ ଖୋଜା ଚାଲିଲା, ଖୋଜାଖୋଜି ଚାଲିଲା। ତାଙ୍କ ଉପରେ ପ୍ରଥମେ ସନ୍ଦେହ ଥିଲା, ତାପରେ ଯେତେବେଳେ ମୃତଦେହ ମିଳିଲା ଆପଣଙ୍କୁ ଲାଗୁଛି ଯେ କିଏ ବଳି ଦେଇଥିଲେ? କୌଣସି ଅଭିଯୋଗ କରନାହାନ୍ତି ପୋଲିସ ପାଖରେ, କିନ୍ତୁ ବାସ୍ତବିକ ଭାବରେ ଆପଣ ଯେଉଁ ପୋଖରୀର ଦୃଶ୍ୟ ଦେଖାଉଥିଲେ, ହୁଏତ ସେ ପୋଖରୀକୁ ଦେଖିଲେ ଯିଏ କେହି ବି ସନ୍ଦେହ କରିବା ସ୍ୱାଭାବିକ, କାରଣ ସେଇ ଯେଉଁଠୁ ସ୍ୱାତିର ମୃତ ଶରୀର ମିଳିଛି ସେଇ ଜାଗା ହିଁ ଆପଣ ଦେଖିବେ ଯେ ପାଣି ଦେଖାଯାଉଛି, ବାକି ତକ ପୁରା ଏରିଆ ଗୁଡ଼ାକ ଦଳରେ ପୁରା ପରିପୂର୍ଣ୍ଣ ରହିଛି। ଯଦି ସ୍ୱାତି ପଡ଼ିଯାଇଥିଲା, ଖସି ଯାଇଥିଲା, କିମ୍ବା ପିଲାଟି ମଧ୍ୟ ଭାସିଯିବାର ସମ୍ଭାବନା ଥିଲା, ତାହେଲେ କୌଣସି ଦଳ ବା କୌଣସି ଜାଗା କିଭଳି ଭାବରେ ଦଳଗୁଡ଼ିକ ଉଠିନଥିଲା, କେବଳ ସେହି ଜାଗାରୁ ହିଁ ବାଲା, ଇଏ ତ ନିଶ୍ଚିତ ଭାବରେ ସ୍ୱାଭାବିକ ମନକୁ ପ୍ରଶ୍ନ ଆସିବ। ତେବେ ପୋଲିସଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି କି, କାରଣ ପୋଲିସ ବର୍ତ୍ତମାନ କେଉଁ ଅଭିଯୋଗରେ ତଦନ୍ତ ଆରମ୍ଭ କରୁଛି? ବର୍ତ୍ତମାନ ସୁଦ୍ଧା ତ ପୋଲିସର ଆଜି କୌଣସି ଅଭିଯୋଗ ବା ପ୍ରତିକ୍ରିୟା ମିଳିପାରିନାହିଁ ଅଭିଯୋଗ ଉପରେ ତାଙ୍କ ବାପାଙ୍କର, କିନ୍ତୁ ଗତକାଲି ଏସ୍ପି ନିଜେ ଏଠାରେ ଆସିଥିଲେ, ଏଠାକୁ ଆସିଥିଲେ ପ୍ରତ୍ୟୁଷ ଦିବାକର, ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କଲେ। ସେ ଯାହା କହିବା କଥା ଯେ ବର୍ତ୍ତମାନ ତ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ ହୋଇଛି ଏବଂ ଯାହା ବି ଯାହା ହୋଇଥିବ ତାହା ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ ତାପରେ ହିଁ ଜଣାପଡ଼ିବ ଯେ ତା'ର କେମିତି ମୃତ୍ୟୁ ହୋଇଛି, ତାକୁ କେହି ହତ୍ୟା କରିଛନ୍ତି କି, କିମ୍ବା କୌଣସି ଅଲଗା କାରଣ ପାଇଁ ତା'ର ମୃତ୍ୟୁ ହୋଇଛି, କିମ୍ବା ସେ ନିଜେ ଆସିକି ଏଠି ବୁଡ଼ିକି ମରିଛି, ତ ସେଟା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ବୋଲି କାଲି ଏସ୍ପି କହିଥିଲେ। କିନ୍ତୁ ସ୍ୱାତିର ବାପା ଯାହା କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସିଏ ତାଙ୍କର ପୂର୍ବରୁ ଯାହା ଅଭିଯୋଗ ଦେଇଥିଲେ, କମ୍ବଳ ବେପାରୀ ଆସିଥିଲେ ତିନିରୁ ଚାରି ଜଣ, ସେମାନେ ନେଇଥାଇପାରନ୍ତି ତାଙ୍କୁ ଅପହରଣ କରିକି ବୋଲି ତାଙ୍କର ଅଭିଯୋଗ ଥିଲା, କିନ୍ତୁ ଗତକାଲି ଯେତେବେଳେ ମୃତଦେହ ଉଦ୍ଧାର ହେଲା ସ୍ୱାତିର, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କର ଅଭିଯୋଗ ରହିଛି ଯେ କେହି ଜଣେ ତାନ୍ତ୍ରିକ ବଳି ଉଦ୍ଦେଶ୍ୟରେ ସ୍ୱାତିକି ନେଇକି ହତ୍ୟା କରିଛନ୍ତି ଏବଂ ଆଣିକି ପୋଖରୀରେ ପକାଇଛନ୍ତି ବୋଲି ତାଙ୍କର ଅଭିଯୋଗ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ ଆପଣ ଯିଏ ବି ହେଇଥାଉ ଆଶା କରିବା ଯେ ତୁରନ୍ତ ପୋଲିସ ଏହାର ସବୁ ଅସଲ ଚିତ୍ର ହିଁ ସାମ୍ନାକୁ ଆଣୁ, କାରଣ ନୟାଗଡ଼ରେ ଏଭଳି ଘଟଣା ବାରମ୍ବାର ଘଟୁଛି, କୁନି କୁନି ଯେଉଁ ଶିଶୁମାନେ ରହିଛନ୍ତି ସେମାନଙ୍କ ପ୍ରତି ବିପଦ ରହିଛି, ଯଦି ହୁଏତ ଏଭଳି ଅଭିଯୁକ୍ତମାନେ ଧରାପଡ଼ନ୍ତେ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଏ ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ମଧ୍ୟ ଆଶା କରିବା। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ। ନୟାଗଡ଼ ବଧିପାଟନା ସ୍ୱାତି ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି ମହିଳା ମୋର୍ଚ୍ଚା। ଗତକାଲି ମହିଳା ମୋର୍ଚ୍ଚାର ନଅ ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବଧିପାଟନା ଗାଁକୁ ଯାଇଥିଲେ, ପୋଖରୀ ଭିତରେ ଦଳ ଭିତରେ ସ୍ୱାତିର ମୃତଦେହ ଫୋପଡ଼ା ଯାଇଥିଲା, ହେଲେ ଗାଁରେ ପୋଲିସ ଓଡ୍ରାଫ୍ ଓ ଡ୍ରଗ୍ ସ୍କ୍ୱାଡ୍ ଛାନ୍ଭିନ୍ ପରେ ବି ପାଞ୍ଚ ଦିନ ହେଲା ସ୍ୱାତିର ମୃତଦେହ ପାଇନଥିଲେ। ପରଦିନ ରାତିରେ ହିଁ ନାବାଳିକାକୁ ହତ୍ୟା କରାଯାଇଥିବା କହିଛି ବିଜେପି ମହିଳା ମୋର୍ଚ୍ଚା, କାହିଁକିନା ସ୍ୱାତିର ମୁହଁରେ କ୍ଷତ ଓ ଗାଲରେ କଟା ଦାଗ ଥିଲା, ପୋଲିସ ସଠିକ୍ ତଦନ୍ତ କରୁନଥିବା ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ଓଡ଼ିଶାରେ ପ୍ରତ୍ୟେକ ଦିନ ଏଭଳି ଅଘଟଣ ଘଟୁଛି, ପୋଲିସର ନିଷ୍କ୍ରିୟତା ଯୋଗୁଁ ଘଟଣାର ପର୍ଦ୍ଦାଫାସ ହେଉନି। ସରକାରୀ ରିପୋର୍ଟ ଅନୁସାରେ ତିନି ବର୍ଷରେ 5,323 ଜଣ ପିଲା ନିଖୋଜ ଅଛନ୍ତି, ଏହି ରିପୋର୍ଟ ଦେଖି ମୁଖ୍ୟମନ୍ତ୍ରୀଙ୍କ କେବଳ ଟିପ୍ପଣୀ ଥିଲା ମୁଁ ଦୁଃଖିତ। ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କ ରିପୋର୍ଟରେ ଅସହାୟ ପ୍ରକାଶ କଲେ, ନିଜ ଲୋକଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ସରକାର କେବଳ ହାତ ଗୋଡ଼ ବାନ୍ଧି ବସିଛନ୍ତି। ଏନ୍ସିଆର୍ବି ରିପୋର୍ଟ ଅନୁସାରେ ରାଜ୍ୟରେ 2 ବର୍ଷରେ 4,000 ଶିଶୁ ନିଖୋଜ ଅଛନ୍ତି, ବର୍ଷକୁ 2,000 ମା ବାପାଙ୍କ କୋଳକୁ ଖାଲି କରୁଛନ୍ତି ରାଜ୍ୟ ସରକାର, ମହିଳା ଓ ନାବାଳିକାଙ୍କୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି କହିଛି ବିଜେପି ମହିଳା ମୋର୍ଚ୍ଚା। ପୋଲିସ ଛାନ୍ଭିନ୍ କଲା, ଡଗ୍ ସ୍କ୍ୱାଡ୍ ଆଣିଲା, ଓଡ୍ରାଫ୍ ଟିମ୍ ଆଣିଲା, ଡଗ୍ ସ୍କ୍ୱାଡ୍କୁ ଗୋଟିଏ ଲାଇନ୍ରେ ନେଇକି ଗଲା, ଡଗ୍ ତାର କୁକୁର ଗୋଟିଏ ଦିଗ ଗୋଟିଏ ରାସ୍ତା ଦେଖାଇଲା ଏବଂ ଗାଁ ମୁଣ୍ଡରେ ଯାଇକିନା ଆରମ୍ଭ କରି ଗାଁ ଶେଷରେ ସାରିଦେଲା। ଓଡ୍ରାଫ୍ ଟିମ୍ ଆସିଲା, ଓଡ୍ରାଫ୍ ଟିମ୍ ତାର ଇଏ ପୋଖରୀକୁ ଜମା ଗଲା ନାହିଁ, ଓଡ୍ରାଫ୍ ଟିମ୍ ଗୋଟିଏ ଯେଉଁ ପଟରେ କୁକୁର ଯାଇଛି ସେଇ ପଟକୁ ଦେଖିକିନା ରହିଗଲା।
ପୋଲିସର କେତେ ସକ୍ରିୟତା ଇଏ କଥାରୁ ଜଣାପଡ଼ୁଛି। ପୋଲିସ କହୁଛି ଯେ ଏଇ ରାସ୍ତାରେ ଯାଇକିନା ସେ ଝିଅ ପଡ଼ିଗଲା। ଯଦି ସେଇ ରାସ୍ତାରେ ଯାଇଥିଲା ତାହେଲେ ଡଗ୍ ସ୍କ୍ୱାଡ୍ ବି ସେଇପଟରେ ଯିବା କଥା। ଡଗ୍ ସ୍କ୍ୱାଡ୍ କାହିଁ ସେପଟେ ଗଲାନି? ଏବଂ ସୋମବାର ଦିନ ଗାଁରେ ସୋମବାର ରାତିରେ ଗାଁରେ ଗୋଟେ ମିଟିଂ ବସିଥିଲା। ଯେତେବେଳେ ଗାଁ ମୁରବୀ ବସିଥିଲେ ହଠାତ୍ରେ ଗୋଟେ ମିଟିଂ ଭିତରେ ଗୋଟେ ସ୍ୱର ଉଠିଲା, ଚୋର ପଶିଲା, ଚୋର ପଶିଲା। ମିଟିଂକୁ ଭଣ୍ଡୁରୁ କରିକିନା ଯେତେବେଳେ ସମସ୍ତେ ଦୌଡ଼ା ଧାପଡ଼ା କରିଛନ୍ତି ଗାଁର ମୁରବୀ କହିବା କଥା, ସେତିକି ବେଳେ ଇଏ ଡେଡ଼ବଡ଼ିକୁ ଆଣିକିନା କିଏ ସେ ପୋଖରୀରେ ପକାଇ ଦେଇ ପଳାଇଗଲା। ଗାଁ ମୁରବୀଙ୍କର କହିବା କଥା ଏହା। ଇଏ କଥାରୁ ଆମେ ସ୍ପଷ୍ଟ ବାରି ପାରୁଛେ ଯେ ସରକାର ଏଠି କିଛି କରିବାର ସ୍ଥିତିରେ ନାହିଁ, ହାତ ଗୋଡ଼ ବାନ୍ଧିକି ବସିବା ଅବସ୍ଥାରେ ରହିଛି। ହାତ ଗୋଡ଼ ଏଥିପାଇଁ ବାନ୍ଧୁନି ଯେ କିଛି କରିପାରିବନି, ସେ କଥା ନୁହଁ, ନିଜ ଲୋକଙ୍କୁ ଘଣ୍ଟ ଘୋଡ଼େଇବା ପାଇଁକା କିଛି କରିବ ନାହିଁ ବୋଲି ହାତ ଗୋଡ଼ ଜାକିକି ବସୁଛି। କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଛି ବିଜେଡି। କେନ୍ଦ୍ର 60% ଦେଉଛି ହେଲେ ରାଜ୍ୟ ଦେଇପାରୁନି 40%। ରାଜ୍ୟ ସରକାରଙ୍କ ପାଇଁ ଅଟକୁଛି ଯୋଜନା। 2018 ପରଠୁ 3,262 କୋଟି ଟଙ୍କା ଦେଇଛି କେନ୍ଦ୍ର। କୋଭିଡ୍ ଫଣ୍ଡ ବାବଦକୁ 37,11,00,000 ଟଙ୍କା ଦେଇଛି ହେଲେ ରାଜ୍ୟରେ ସବୁ କେନ୍ଦ୍ର ଯୋଜନାକୁ ହଡ଼ପ କରାଯାଉଛି ବୋଲି ପ୍ରେସ୍ମିଟ୍ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହା। କୌଣସି ଇନିସିଏଟିଭ୍ ନାହିଁ, କୌଣସି ଯୋଜନା ନାହିଁ, କୌଣସି ପ୍ଲାନିଂ ନାହିଁ, କିନ୍ତୁ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି ସେ ଯୋଜନାକୁ କେମିତି ହଡ଼ପ କରାଯିବ, ସେଇ ଯୋଜନା ଲାଗି ନିଜେ କେମିତି ଶ୍ରେୟ ନେବେ, କେମିତି ମିଥ୍ୟା ତଥ୍ୟ ଓଡ଼ିଶାବାସୀଙ୍କ ଆଗରେ ରଖିବେ, କେମିତି ସତ୍ୟକୁ ଲୁଚେଇବେ, ଇଏ କଥା ତାଙ୍କୁ ବହୁତ ଭଲ ଭାବରେ ମାଲୁମ। 2 ଦିନ ତଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ବାବେଜୋରି ଗାଁରେ ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ଅତି ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ପ୍ରେମଚାନ୍ଦ ପତ୍ନୀ ଭାରତୀଙ୍କ ମଧ୍ୟରେ ଅନେକ ଦିନ ହେଲା ବିବାଦ ଲାଗି ରହିଥିଲା। ଗତକାଲି କୌଣସି ଏକ କଥାକୁ ନେଇ ପତ୍ନୀଙ୍କୁ ହାଣି ହତ୍ୟା କରିଛି ସ୍ୱାମୀ। ଘଟଣା ପରେ ଗ୍ରାମବାସୀ ସମ୍ପୃକ୍ତ ଯୁବକଙ୍କୁ କାବୁ କରି ପୋଲିସକୁ ସୂଚନା ଦେଇଥିଲେ। କୁଚିଣ୍ଡା ପୋଲିସ ଏକ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି। ପ୍ଲାଟଫର୍ମରେ ଗୋଡ଼ ଖସିଯିବାରୁ ମାଲବାହୀ ଟ୍ରେନ୍ରେ ଧକ୍କା ହୋଇ ଜଣେ ଯୁବକଙ୍କ ଗୁରୁତର ହୋଇଛନ୍ତି। ଯାଜପୁର ରୋଡ ରେଳ ଷ୍ଟେସନ 2 ନମ୍ବର ପ୍ଲାଟଫର୍ମରେ ଘଟିଛି ଏହି ଅଭାବନୀୟ ଘଟଣା। ଆମ୍ବୁଲାନ୍ସ ଆସିବାର ବିଳମ୍ବ ହେବାରୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଯୁବକଙ୍କୁ ଏକ ଟ୍ରଲି ଯୋଗେ ଯାଜପୁର ରୋଡ୍ ମେଡିକାଲକୁ ଅଣାଯାଇଥିଲା। ଗୁରୁତର ଯୁବକ ଜଣକ କେନ୍ଦୁଝର ରାମଚନ୍ଦ୍ରପୁର ଥାନା ତରୁଆ ଗାଁର ଅର୍ଜୁନ ଭଞ୍ଜ ବୋଲି ଜଣାପଡ଼ିଛି। ଅର୍ଜୁନ ମାନସିକ ରୋଗୀ ଥିବା କାରଣରୁ ସାନ ଭାଇ ତାଙ୍କର ଚିକିତ୍ସା ପାଇଁ କଟକ ନେଉଥିଲେ। ମାତ୍ର ଅର୍ଜୁନ ଗୋଟିଏ ପ୍ଲାଟଫର୍ମରୁ ଓହ୍ଲାଇ ଆଉ ଏକ ପ୍ଲାଟଫର୍ମକୁ ଯିବାବେଳେ ଏହି ଦୁର୍ଘଟଣା ଘଟିଥିଲା। ଯାଜପୁର ରୋଡ୍ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମୁଁ ଏଇ ଯାଜପୁରରେ ରହୁଛି। ଯାଜପୁରରୁ ମୋତେ ଖବର କଲେ ଯେ ଏମିତି ଏମିତି ଘଟଣା, ତୁମ ଗାଁ ପାଖ ପିଲା ଗୋଟେ ଆକ୍ସିଡେଣ୍ଟ ହେଇଛି ଟ୍ରେନ୍ ଲାଇନ୍ରେ। ମୁଁ ଯାଇ ଦେଖେ ତ ଏବେ ପରିସ୍ଥିତି, ଗୋଡ଼ 2ଟା ଆଙ୍କ କଟିଯାଇଛି, 2ଟା ଗୋଡ଼ ଆଣ୍ଠୁ ତଳକୁ କଟିଯାଇଛି, ଆଉ ଇଏ ମୁଣ୍ଡଟା ଫ୍ରାକ୍ଚର ହେଇଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅତା ଗାଁରେ ଥିବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ସମ୍ପାଦକଙ୍କ ଦ୍ୱାରା ଅର୍ଥ ହଡ଼ପ ଅଭିଯୋଗ ପରେ ହସ୍ତତନ୍ତ ଉପନିର୍ଦ୍ଦେଶକ ଦିବ୍ୟଜ୍ୟୋତି ନନ୍ଦୀ ଓ ଡେପୁଟି ନିର୍ଦ୍ଦେଶକ ମଧୁସ୍ମିତା ଦାସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମବାୟ ସମିତିର ସମ୍ପାଦକ ଅକ୍ଷୟ ପାଗଳ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ ତୁଲାଇ ଆସୁଥିବା ବେଳେ ସମିତିରେ ଅନେକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହାସହ ଲକ୍ଷାଧିକ ଟଙ୍କାର କାଠ ଚୋରା ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଚୋରା କାଠ ଯାଞ୍ଚ କରିବା ନିମନ୍ତେ ମଧ୍ୟ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି। ସୋସାଇଟି ଆମ ଅତାରେ ହେଇଛି, ଏଠି ବହୁତ ଜିନିଷ ହଡ଼ପ ହେଇ ଚାଲିଛି। ଯେ ଯେଉଁ ପୁରୁଣା ମେମ୍ବର ସବୁ ଗାଁରେ ଥିଲେ ସେମାନେ କେଉଁଦିନ ଏ ମେମ୍ବରସିପ୍ରୁ କଟିଛନ୍ତି ବି ସେ କେହି ବି ଜାଣିନାହାନ୍ତି। ଯିଏ ସେକ୍ରେଟେରି ଅଛନ୍ତି ତାଙ୍କର ଯେଉଁ ବନ୍ଧୁ ବାନ୍ଧବ ପ୍ରିୟା ପ୍ରୀତି ଦେଖିକି ସେଇମାନଙ୍କୁ ସେ ଏଠି ସବୁ ମେମ୍ବର ସବୁ କରିଚାଲିଛନ୍ତି। ସେଇମାନଙ୍କ ନାଁରେ ଘର ବି ଆସୁଛି, ସେଇମାନଙ୍କୁ ସବୁ ବେନିଫିଟ୍ ସେଇମାନେ ହିଁ ପାଉଛନ୍ତି। ଆଉ ଯେତିକ ସବୁ ଗାଁର ଲୋକ ଭକୁଆ, ଆଉ ତନ୍ତ ପାଇଁ ଗଭର୍ଣ୍ଣମେଣ୍ଟରୁ ଆସିଲା କିଛି ତନ୍ତ ହେବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସରମାନେ ଏମାନଙ୍କୁ ପରମିସନ୍ ଦେଲେ ଯେ ତୁମେ ଏତିକ କାଠ ନିଅ, ତୁମେ ଯେଉଁ ତନ୍ତ କରିବା ପାଇଁ ସିଏ କ'ଣ କଲେ କିଛି ତନ୍ତ କରି ସବୁ ପୁରୁଣା ତନ୍ତକୁ ଦେଖେଇ ଫଟୋ ଉଠେଇ ସବୁ ଅଫିସରଙ୍କୁ ଶୋ କଲେ। ଆଉ
ଆଉ ସମସ୍ତ ଅଛି ମଧ୍ୟାହ୍ନ ଖବରକୁ ଏଠି ରଖୁଛୁ। ନମସ୍କାର।